ନିସ୍ତବ୍ଧ ରାତିରେ ଚୋର ବୁଲାଇଲେ କଳାକନା, ଆଉ ସୁନା ରୂପା ଅଳଙ୍କାର ସହିତ ଲୁଟିନେଲେ ଦାମୀ ଆସବାବପତ୍ର। ଛଅ ଛଅଟି ତାଲା କାଟି ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। ଆଉ ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ଚଉଦ କୁଲାଟ ଫାଣ୍ଡି ଅଧୀନରେ ଥିବା ବଲୁରିଆ ପଞ୍ଚାୟତ ରଘୁନାଥଜୀଉ ପାଟଣା ଗାଁର ପ୍ରିୟବ୍ରତ ଦାସଙ୍କ ଘର। ରିପୋର୍ଟ ହିସାବରେ ନିକଟରେ ପ୍ରିୟବ୍ରତ ଦାସ ତାଙ୍କର ଏକମାତ୍ର ପୁଅର ବିବାହ କରିଥିଲେ। ବନ୍ଧୁ ବାନ୍ଧବ ଉପହାର ସୂତ୍ରରେ ଦେଇଥିବା ସୁନା ରୂପା ଅଳଙ୍କାର ଘରେ ରଖି ବାପା ମା ରହୁଥିବା ଭୁବନେଶ୍ୱର ଘରକୁ ପୁଅ ବୋହୂ ବୁଲି ଯାଇଥିଲେ। ଆଉ ଏହାରି ମଧ୍ୟରେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ମଙ୍ଗଳବାର ରାତିରେ ଘରର ତାଲାଗୁଡ଼ିକୁ କଟର ସାହାଯ୍ୟରେ କାଟି ଘରେ ଥିବା ବାକ୍ସ ଗୋଡ୍ରେଜ୍ ଭାଙ୍ଗି ସୁନାରୂପା ଅଳଙ୍କାର, ପାଣି ମଟର, ଦାମୀ ଶାଢ଼ୀ ସମେତ ଅନେକ ଆସବାବପତ୍ର ଧରି ଚମ୍ପଟ ମାରିଛନ୍ତି। ଆଉ ଏହାପରେ ପ୍ରିୟବ୍ରତଙ୍କର ସାଙ୍ଗ ବାଟରେ ଯାଉଥିବା ବେଳେ ଦେଖିବାକୁ ପାଇଥିଲେ ତାଙ୍କର ଘର ଖୋଲା ଅଛି। ଏହାପରେ ସେ ପ୍ରିୟବ୍ରତଙ୍କୁ ଫୋନ୍ କରିଥିଲେ ଆଉ ପଚାରିଥିଲେ ତୁମେ ଗାଁରେ ଅଛ କି ନାହିଁ। ସେ କହିଥିଲେ ମୁଁ ନାହିଁ, କିନ୍ତୁ ତାଙ୍କ ସାଙ୍ଗ କହିଥିଲେ ତମେ ତ ଘରେ ନାହ, କିନ୍ତୁ ତମ ଘରର ଗେଟ୍ ଖୋଲା ଅଛି। ଏହାପରେ ସନ୍ଦେହ ବଢ଼ିବାରୁ ସେ ଭିତରକୁ ଯାଇ ଦେଖିଲା ବେଳକୁ ଚୋରମାନେ କଳାକନା ବୁଲାଇ ଚାଲି ଯାଇଛନ୍ତି। ମୋ ସାଙ୍ଗ ଘର, ତେଣୁକରି ମୁଁ ଯିବା ଆସିବା ସମୟରେ ଟିକେ ତା ଘର ଆଡ଼କୁ ଧ୍ୟାନ ଦେଇକି ଯାଏ। ଗତକାଲି ମୁଁ ଏପଟେ ଯାଉଥିଲି, ଦେଖିଲି ଗେଟ୍ରେ ତାଲା ନାହିଁ। ତାଲା ନାହିଁ, ମୋର ଟିକେ ଡାଉଟ୍ ହେଲା, ମୁଁ କହିଲି ମୋ ସାଙ୍ଗ ଆସିଛି କି। ସେଠୁ ମୁଁ ସେଠୁ ଘର ପାଖକୁ ଆସିଲି, ଦେଖିଲି ଗେଟ୍ଟା ଖୋଲା ଅଛି, ତାଲା ପଡ଼ିନାହିଁ। ସେଠୁ ମୁଁ ତାପରେ ତାକୁ ଫୋନ୍ କଲି, ଫୋନ୍ କଲି, ମୁଁ କହିଲି ଆଉ ଗାଁକୁ ଆସିଛୁ କି। ସେ କହିଲା ନା, ତ ମୁଁ ତ ଗାଁକୁ ଯାଇନି, କ'ଣ ହେଇଛି। କହିଲି ଗେଟ୍ରେ କ'ଣ ତାଲା ନାହିଁ। ତା'ର ମୋର ଟିକେ ଡାଉଟ୍ ହେଲା, ମୁଁ ଫେର୍ ଯାଇ ଗ୍ରିଲ୍ରେ ଟିକେ ଅନେଇଲି। ତା'ପରେ କହିଲା ସେ ଭିତରୁ ଯାଇଁ ଗୋଟେ ଦେଖେ, ମୁଁ ଭିତରେ ଯାଇ ଖୋଲି ଦେଖିଲା ବେଳକୁ ପ୍ରତ୍ୟେକ କବାଟର ତାଲା ନାହିଁ, ଆଉ ଆଲମାରୀ, ବାକ୍ସ, ପାଣି ମଟର ଆଉ ଗଡ଼୍ରେଜ୍ ଆଲମାରୀ ସବୁ ତଢ଼ା ଯାଇଛି, ପାଣି ମଟରଟା ବି ଚୋରି ଯାଇଛି। ଏ ଘଟଣା ସମ୍ପର୍କରେ ଜାଣିବା ପରେ ପ୍ରିୟବ୍ରତ ଦାସ ଚଉଦ କୁଲାଟ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଚଉଦ କୁଲାଟ ଫାଣ୍ଡି ଅଧିକାରୀ ନୃସିଂହ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମଧ୍ୟ ତଦନ୍ତ ଚଳାଇଛି। ଫିଲ୍ଡ ସବୁ ତାଲା କଟା ହେଇଛି ଏବଂ ଆସବାବପତ୍ର ସବୁ ବିଚ୍ଛିଡ଼ ହେଇକି ଆଡ଼େ ସାଡ଼େ ପଡ଼ିଛି, ଏବଂ ବୁଝିଲି ଯେ ଥାନା ଅଫିସର ଆସିକରି ବୁଲି ଯାଇଛନ୍ତି। ଏବଂ ଆମେ ଭାବିଲୁ ଇଏ ତ ଏ ଅଞ୍ଚଳରେ ଥରେ ନୁହଁ, ବହୁବାର ଏମିତି ହେଉଛି, ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରାୟୋଜିତ ଚୋରି। 24 ତାରିଖରେ ଘର ତାଲା ପକାଇ ଆମେ ଯାଇଥିଲୁ, କାମ ସାରି ଯାଇଥିଲୁ ମାର୍ଚ୍ଚ 24ରେ। ତା'ପରେ କାଲି 3ଟା ବେଳକୁ ମୋତେ ମୋ ସାଙ୍ଗ ଫୋନ୍ କଲା, ମାନସ ସମଲ, କହିଲା ଯେ କ'ଣ ଘର ଗ୍ରିଲ୍ ଖୋଲା ଅଛି, କ'ଣ ଆସିଛ କି। ମୁଁ କହିଲି ନା, ତ ଆମକେ ଯାଇନୁ, କହିଲା ମୁଁ ଯାଇ ଦେଖୁଛି। ତା'ପରେ ସେ ଯାଇକି ସେଠୁ ଦେଖିଲାକୁ ଗ୍ରିଲ୍ ପୁରା ତାଲା କଟା ହେଇକି ଭିତରେ ଘର ପୁରା ଖୋଲା ପଡ଼ିକି କାଟିକି ସବୁ ଜିନିଷପତ୍ର ସବୁ ନେଇଯାଇଛନ୍ତି ଆଉ। ତେବେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ନୁହଁ, ନାହିଁ ବରଂ ପୂର୍ବରୁ ମଧ୍ୟ ଅନେକ ଥର ଘଟିଛି, କିନ୍ତୁ ସେମାନଙ୍କୁ ଧରିବାରେ ଫେଲ୍ ମାରିଛି ପୋଲିସ। ଆଉ ବର୍ତ୍ତମାନ ଏହି ଘଟଣା ପୁଣି ଘଟିବା ପରେ ଏମିତି କାଣ୍ଡ କରୁଥିବା ଦୁର୍ବୃତ୍ତମାନଙ୍କୁ ଧରି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି, ନହେଲେ ସାଧାରଣ ଲୋକେ ଚୋରଙ୍କ ଦାଉରୁ ରକ୍ଷା ପାଇପାରିବେ ନାହିଁ। ପଟାମୁଣ୍ଡାରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।